ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନୀତି ଶିକ୍ଷା ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ। ଗୁରୁବାର ଦିନ କେହି ଯଦି ଦୁଆର ମୁହଁ ଆସି ଡାକନ୍ତି, ତାଙ୍କୁ କେବେ ବି ଖାଲି ହାତ ପଠାନ୍ତୁ ନାହିଁ, କିଛି ଦେଇକି ହିଁ ପଠାନ୍ତୁ। ଗୁରୁବାର ଦିନ ପିନ୍ଧିଥିବା ଲୁଗାରେ କେବେ ବି ବିଞ୍ଛି ହୁଅନ୍ତୁ ନାହିଁ ବା ସେଥିରେ ମୁହଁ ପୋଛନ୍ତୁ ନାହିଁ। ମାନି ଚଳିଲେ ମଙ୍ଗଳ ହୁଏ। ପିନ୍ଧିଥିବା ସୁନା କେବେ ବି ଗୁରୁବାର ଦିନ ନିଜ ଶରୀରରୁ କାଢ଼ନ୍ତୁ ନାହିଁ ଏବଂ ନଖ ଚୁଟି କାଟନ୍ତୁ ନାହିଁ। ମାନି ଚଳିଲେ ଶୁଭ ହୁଏ। ଗୁରୁବାର ଦିନ ଭୁଲରେ ବି ବୁଢ଼ିଆଣୀ ଜାଲ ସଫା କରନ୍ତୁ ନାହିଁ ଏବଂ ଝାଡ଼ୁକୁ ପାଦରେ କେବେ ବି ମାଡ଼ନ୍ତୁ ନାହିଁ। ଏପରି କଲେ ଲକ୍ଷ୍ମୀ ଛାଡ଼ି ଚାଲି ଯାଆନ୍ତି। ପୁରୁଷ ହୁଅନ୍ତୁ ବା ନାରୀ, ଖଟରେ ବସି ଆଦୌ ଖାଇବା ଉଚିତ ନୁହେଁ ଏବଂ ଅଇଁଠା ବାସନ ରୋଷେଇ ଘରେ ରଖନ୍ତୁ ନାହିଁ। ଏପରି କଲେ ଲକ୍ଷ୍ମୀ ଛାଡ଼ି ଚାଲିଯାଆନ୍ତି। ପ୍ରତ୍ୟେକ ଦିନ ସକାଳୁ ପାଣିରେ କିଛି କ୍ଷୀର ମିଶାଇ ଘରର ମୁଖ୍ୟ ଦ୍ୱାରରେ ଛିଞ୍ଚିବା ଦ୍ୱାରା ଶୁଭ ଫଳ ମିଳିଥାଏ ଏବଂ ମନୋକାମନା ପୂର୍ଣ୍ଣ ହୋଇଥାଏ। ଘରକୁ କେବେ ବି 3 ମାସରୁ ଅଧିକ ସମୟ ଖାଲି ରଖିବା ଉଚିତ ନୁହେଁ। ଭଣ୍ଡାର ଘର କେବେ ବି ଖାଲି ରଖିବେ ନାହିଁ। ମାନି ଚଳିଲେ ଶୁଭ ଫଳ ମିଳେ। ସୂର୍ଯ୍ୟାସ୍ତ ପରେ କ୍ଷୀର, ଦହି, ପିଆଜ, ଲୁଣ ଏବଂ ସିନ୍ଦୁର ବାହାର ଲୋକଙ୍କୁ ଦେବା ଉଚିତ ନୁହେଁ। ଏପରି କଲେ ପରିବାରର ଅମଙ୍ଗଳ ହୋଇଥାଏ। ପ୍ରତ୍ୟେକ ଦିନ ଗାଧୋଇବା ସମୟରେ ପାଣିରେ କିଛି ଫିଟିକିରି ମିଶାଇଲେ ଶୁଭ ଫଳ ମିଳେ ଏବଂ ପରିବାରରେ ସୁଖ ସମୃଦ୍ଧି ଲାଭ ହୋଇଥାଏ। ଘରର ଦୁଆର ମୁହଁରେ ଗଣେଶଙ୍କ ମୂର୍ତ୍ତି ଏପରି ରଖିବା ଉଚିତ, ଯେପରି ତାଙ୍କର ପିଠି ଘର ଭିତରକୁ ନ ରହିବ। ଏହା କଲେ ଗଣେଶଙ୍କ ଆଶୀର୍ବାଦ ମିଳିଥାଏ। ଘରୁ ବାହାରିବାର ଡାହାଣ ପଟରେ ତୁଳସୀ ଚଉରା ରହିବା ଉଚିତ। ଶୁଭ କାର୍ଯ୍ୟରେ ଘରୁ ବାହାରିବା ସମୟରେ ମୁଣ୍ଡିଆ ମାରି ଘରୁ ବାହାରି ଗଲେ ଶୁଭ ହୋଇଥାଏ। ଯେଉଁ ପୁରୁଷ କିମ୍ବା ନାରୀର ବେକରେ କଳାଯାଇ ଚିହ୍ନ ରହିଥାଏ, ତେବେ ସେମାନେ ବହୁତ ବୁଦ୍ଧିମାନ ହୋଇଥାନ୍ତି ଏବଂ ବହୁତ ଧନ ଅର୍ଜନ କରିଥାନ୍ତି। ବାସି ରୁଟି ସହିତ ଗୁଡ଼ ଖାଇଲେ ମଣିଷ ବହୁତ କମ୍ ବେମାରରେ ପଡ଼ିଥାଏ। ଯେଉଁମାନେ ସକାଳୁ ଶୀଘ୍ର ଉଠି ଗାଧୋଇଥାନ୍ତି, ସେମାନଙ୍କ ବୁଢ଼ାପା ଶୀଘ୍ର ଆସିନଥାଏ। ଘର ବାହାରେ ଧଳା ପେଚା ଲଗାତାର କିଛି ଦିନ ଦେଖାଯାଏ, ତେବେ ଶୁଭ ହେବା ସହ ଲକ୍ଷ୍ମୀ ଆଗମନର ସୂଚନା ମିଳେ ଏବଂ ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିଥାଏ। ଯଦି ଘରୁ ଲଗାତାର ବାହାରିବା ସମୟରେ କୌଣସି ଝାଡ଼ୁ ମାରିବା ଲୋକଙ୍କୁ ଦେଖନ୍ତି, ତେବେ ଶୁଭ ହୋଇଥାଏ। ମାନି ଚଳିଲେ ମଙ୍ଗଳ ହୋଇଥାଏ। ତୁଳସୀ ପତ୍ରରେ ଭଗବାନ ଶିବ ଏବଂ ଗଣେଶଙ୍କୁ ପୂଜା କରନ୍ତୁ ନାହିଁ। ଅଗାଧୁଆ କେବେ ବି ତୁଳସୀ ପତ୍ର ତୋଳନ୍ତୁ ନାହିଁ। ମାନି ଚଳିଲେ ମଙ୍ଗଳ ହୋଇଥାଏ। ଗୋଟିଏ କଥା ସବୁବେଳେ ମନେ ରଖିବେ, ସମୟ ଓ ପରିସ୍ଥିତି କେବେ ବି ବଦଳି ଯାଇପାରେ। ସେଥିପାଇଁ କେବେ ବି କାହାକୁ ଅପମାନ କରନ୍ତୁ ନାହିଁ। ଘରେ କେବେ ବି ଖରାପ ହୋଇଯାଇଥିବା ଇଲେକ୍ଟ୍ରିକ୍ ସାମଗ୍ରୀ ରଖନ୍ତୁ ନାହିଁ। ଏହାଦ୍ୱାରା ପରିବାରରେ ବିଭିନ୍ନ ଅପ୍ରକାରର ଅସୁବିଧା ପଡ଼ିଥାଏ। ମାନି ଚଳିଲେ ଶୁଭ ଫଳ ମିଳିଥାଏ। ପୂର୍ବ ଅଥବା ଦକ୍ଷିଣକୁ ମୁଣ୍ଡ କରି ଶୋଇବା ଉଚିତ ଏବଂ ପଶ୍ଚିମ ଓ ଉତ୍ତର ଦିଗକୁ କେବେ ବି ମୁଣ୍ଡ କରି ଶୁଅନ୍ତୁ ନାହିଁ। ମାନି ଚଳିଲେ ଶୁଭ ଫଳ ମିଳିଥାଏ। ଜୀବନର ଅଧା ବୟସ ପର୍ଯ୍ୟନ୍ତ ଟଙ୍କା ରୋଜଗାର କରାଯାଏ। ଏଥିପାଇଁ ଶରୀର ମଧ୍ୟ ଖରାପ ହୋଇଯାଏ। ବାକି ଜୀବନ ସେହି ଟଙ୍କା ଶରୀରର ଭଲ କରିବାରେ ସରିଯାଇଥାଏ। ଶେଷରେ ନା ଟଙ୍କା ଥାଏ ନା ଶରୀର। ବେଙ୍ଗ ବୋବାଇଲେ ବର୍ଷା ହୁଏ। ପିମ୍ପୁଡ଼ି ଧାଡ଼ି ଧାଡ଼ି ହୋଇ ତଳୁ ଉପରକୁ ଗଲେ ବର୍ଷା ହୁଏ, କିନ୍ତୁ ଉପରୁ ତଳକୁ ଗଲେ ମରୁଡ଼ି ହୁଏ। ପ୍ରଜାପତି ଦେହରେ ବସିଲେ ସୁଖ ମିଳେ। ବୁଢ଼ିଆଣୀ ଜାଲ ଦେହରେ ବାଜିଲେ କିମ୍ବା ବୁଢ଼ିଆଣୀ ଦେହରେ ଚଢ଼ିଲେ ନୂତନ ବସ୍ତ୍ର ପିନ୍ଧିବାକୁ ସୁଯୋଗ ମିଳିଥାଏ। ଏପରି ଜୀବ କୀଟପତଙ୍ଗ ଠାରୁ ବି ଭବିଷ୍ୟତର ସୂଚନା ମିଳିଥାଏ। ଗୁରୁବାର ଦିନ ଶିମ୍ବ, ଶନିବାର ଦିନ କ୍ଷୀର, ରବିବାର ଦିନ ଗୁଡ଼ ମଙ୍ଗଳବାର ଦିନ ମୂଳା ଏବଂ ବୁଧବାର ଦିନ ଆଖୁ ଆଦୌ ଖାଇବା ଉଚିତ ନୁହେଁ। ମାନି ଚଳିଲେ ଶୁଭ ଫଳ ମିଳିଥାଏ। ଖାଇବା ହଜମ ନ ହେଲେ ଚର୍ବି ବଢ଼ିଯାଏ। ପଇସା ହଜମ ନ ହେଲେ ଗର୍ବ ବଢ଼ିଯାଏ। କଥା ହଜମ ନ ହେଲେ ଚୁଗୁଲି ବଢ଼ିଯାଏ। ନିନ୍ଦା ହଜମ ନ ହେଲେ ଶତ୍ରୁତା ବଢ଼ିଯାଏ। ଦୁଃଖ ହଜମ ନ ହେଲେ ନିରାଶା ବଢ଼ିଯାଏ। ସୁଖ ହଜମ ନ ହେଲେ ପାପ ବଢ଼ିଯାଏ। ସେବା ହଜମ ନ ହେଲେ ରୋଗ ବଢ଼ିଯାଏ। ପ୍ରଶଂସା ହଜମ ନ ହେଲେ ଅହଙ୍କାର ବଢ଼ିଯାଏ। ଏହି ସୁନ୍ଦର ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ମୁଁ ହୃଦୟରୁ ଧନ୍ୟବାଦ ଜଣାଉଛି। ଯଦି ଏହି ଭିଡ଼ିଓ ଦ୍ୱାରା କିଛି ଶିଖିପାରୁଛନ୍ତି, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ। ଏମିତି ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ନୀତି ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।